ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ଓଡ଼ିଆ ଫ୍ୟାମିଲି ବ୍ଲଗ୍କୁ। ଚାଲନ୍ତୁ ଆଜି ବନେଇବା ଚର୍ବି ସହିତ ଘୁଗୁନି ତରକାରୀ। ପ୍ରଥମେ ଚର୍ବିକୁ ଆଣି ଭଲ ଭାବରେ ଧୋଇ ଦେଇ ତାକୁ ଛୋଟ ଛୋଟ ପିସ୍ କରି ସେଥିରେ ହଳଦୀ ଲୁଣ ଗୋଳେଇ ଦିଅନ୍ତୁ। ତାପରେ ତାକୁ ରଖିଦିଅନ୍ତୁ ମ୍ୟାରିନେଟ୍ କରି। ଦେନ୍ ଆପଣଙ୍କର ଫ୍ରାଇଂ ପ୍ୟାନ୍ ଗରମ କରି ସେଥିରେ ଅଏଲ୍ ପକାଇ ପିଆଜ, କଟା ରସୁଣ, କଟା ଅଦା ପକାଇ ଆପଣ ତାକୁ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ତାପରେ ପିଆଜ, ରସୁଣ, ଅଦା ଫ୍ରାଏ ହେଲା ପରେ ସେଥିରେ ଆପଣ କଟା ଚର୍ବି ଯେଉଁ ମ୍ୟାରିନେଟ୍ କରି ରଖିଥିବେ ତାକୁ ଦିଅନ୍ତୁ। ତାପରେ ପୂର୍ବରୁ ଘୁଗୁନି ତରକାରୀ ଯେଉଁ ରେଡ଼ି ହେଇକି ରହିଛି, ମଟର ତରକାରୀ, ଆପଣ ସେଥିରେ ଆଡ଼୍ କରିଦିଅନ୍ତୁ। ଦେନ୍ ପ୍ରେସର୍ କୁକର୍ରେ ଆପଣ ଟିକେ ପାଣି ଗରମ କରି ସେ ଯେଉଁ ଘୁଗୁନି ତରକାରୀକୁ ପକାଇ ଦିଅନ୍ତୁ। ଦେନ୍ କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଗରମ ମସଲା ସବୁ ଆଡ଼୍ କରି ତାକୁ ଆପଣ ପ୍ରେସର୍ ଠିପି ବନ୍ଦ କରି ତାକୁ 2ଟି ହୁଇସିଲ୍ ମାରିବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ହୁଇସିଲ୍ ମାରି ଦେଖନ୍ତୁ କେମିତି କଲର୍ ଆସିଯାଇଛି। ଏବେ ଆପଣଙ୍କ ରେଡ଼ି ହେଇଗଲା ଚର୍ବି ସହିତ ମଟନ ଘୁଗୁନି ତରକାରୀ। Thank you.